Welcome to Mimi and Baba's Care. Kare Kamala. Khare Khata. Gare Gacha. Ghare Ghara. ମୋର ଘର ଖାଲି ପିଲା ବଜାଅ ତାଳି। ଚରେ ଚାମଚ। ଛରେ ଛତା। ଜରେ ଜଳ। ଝରେ ଝରଣା। ନିଅର ଘର ଖାଲି ପିଲା ବଜାଅ ତାଳି। ଟର ଟମାଟର। ଠରେ ଠକ। ଡରେ ଡମ୍ବୁର। ଢରେ ଢମଣା। ଅଣରେ ବଣ। ତରେ ତପସ୍ୟା। ଥରେ ଥଳି। ଦରେ ଦୀପ। ଧରେ ଧନୁ। ନରେ ନଳ। ପରେ ପତର। ଫରେ ଫଳ। ବରେ ବଣ। ଭରେ ଭାଲୁ। ମରେ ମାଛ। ଜରେ ରରେ ରାକ୍ଷୀ। ଳରେ ଗୟଳ। ଓରେ ତାୱା। ତାଲବେଶରେ ଶଙ୍ଖ। ମୁତନେଶରେ ଷଡ଼ଭୁଜ। ଦନ୍ତେଶରେ ସେଓ। ହରେ ହରିଣ। କ୍ଷରେ କ୍ଷତ। ୟରେ ଗୟଳ। ଲରେ ଲବଣ। Thanks for watching.